ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ପୂଜା ମଣ୍ଡପରେ ମହିଷାମର୍ଦ୍ଦିନୀଙ୍କର ବିଶେଷ ରୀତିନୀତି ଓ ପୂଜାର୍ଚ୍ଚନା ହୋଇଛି। ଚଣ୍ଡିପାଠ ଓ ଅପରାଜିତା ପୂଜା ଶେଷ ହୋଇଥିବା ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଭକ୍ତଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା। ସେହିଭଳି ସିନ୍ଦୁର ଖେଳ ଜମିଥିବା ବେଳେ ରାବଣ ପୋଡ଼ି ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ସରିଛି। ଅସତ୍ୟ ଉପରେ ସତ୍ୟ ଓ ଅଧର୍ମ ଉପରେ ଧର୍ମର ବିଜୟ, ମାଙ୍କୁ ମଣ୍ଡପରେ ଦର୍ଶନ ଲଭିବାର ଶେଷ ସୁଯୋଗ। ସେଇଥିପାଇଁ ତ ମେଲାଣି ପୂର୍ବରୁ ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପଗୁଡ଼ିକରେ ଜମିଥିଲା ବେଶ ଭିଡ଼। ଟ୍ୱିନ୍ ସିଟିରୁ ଷ୍ଟିଲ୍ ସିଟି, ସବୁଠି ଭକ୍ତି ଓ ଉତ୍ସାହର ପରିବେଶ। ବିଜୟା ଦଶମୀରେ ଜଗତଜନନୀ ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା, ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ଦେବୀ, ସୁନା ଓ ରୂପାରେ ଛଟକୁଛନ୍ତି ମା ଜଗତଜନନୀ ଦୁର୍ଗା। ଆଉ ମାଙ୍କ ଶେଷ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆକର୍ଷଣୀୟ ତୋରଣ ଓ ସାଜସଜା ଭିତରେ ମାଙ୍କ ମୂର୍ତ୍ତି ଦେଖି ଭକ୍ତିରେ ବିଭୋର ଭକ୍ତ। ଦେଖିଲେ ଲାଗୁଛି ସତେ ଯେମିତି ଧରାପୃଷ୍ଠକୁ ଆସିଥିବା ମହାମାୟା ମା ଦୁର୍ଗା ଅଜାଡ଼ି ଦେଉଛନ୍ତି ଶୁଭାଶିଷ। ଅଷ୍ଟମୀ ହେଉଛି ଆମର ଖେଚୋଡ଼ି, ବାକି ଆଜି ହେଉଛି ଆମର କ୍ଷୀରି, କାକେରା ପୁରୀ ଆଜି ହେଉଛି କ୍ଷୀରି, ଆଉ ଏବେ ଆମର 108 ଦୀପ ଆମର ବସୁଛି ଏଠି, ଭକ୍ତମାନେ ଆସି 108 ଅଖଣ୍ଡ ଦୀପ ଜାଳୁଛନ୍ତି 3 ଦିନ ପର୍ଯ୍ୟନ୍ତ। ଦଶହରା ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି, ଗତକାଲି ପାଗ ଆଂଶିକ ମେଘୁଆ ଥିବା ବେଳେ ଆଜି ସମ୍ପୂର୍ଣ୍ଣ ନିର୍ମଳ ରହିଥିବାରୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସିନ୍ଦୁର ଖେଳ ବହୁତ ଭଲ ଲାଗେ, ଆଉ ସିନ୍ଦୁର ଖେଳ ମାଙ୍କ ସିନ୍ଦୁର ଲଗେଇବା ବହୁତ ଶୁଭ, ଏଇ ଖେଳ ଯିଏ ଖେଳିଛି ସେ ଜାଣିଛି। ବିଜୟା ଦଶମୀରେ ଆଜି ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ସିନ୍ଦୁର ଖେଳ। ମହିଳାମାନେ ସିନ୍ଦୁର ଲଗାଇ ଶୁଭାଶିଷ ମାଗିବା ସହ ମାଙ୍କୁ ବିଦାୟ ଦେଇଛନ୍ତି। ବିଶ୍ୱାସ ରହିଛି ସିନ୍ଦୁର ଲଗାଇ ମାଙ୍କ ଆଶିଷ ଭିକ୍ଷା କଲେ ଜଣେ ନାରୀ ସଦାସର୍ବଦା ସଧବା ରହିଥାଏ। ଶ୍ରୀମନ୍ଦିରରେ ଆଜି ବିଜୟା ଦଶମୀରେ ମହାପ୍ରଭୁ ସୁନାବେଶ ତଥା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଶ୍ରୀରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିଥିଲେ। ପବିତ୍ର ଦଶହରା ଅବସରରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ କୃତାର୍ଥ ହୋଇଛନ୍ତି। ଅନ୍ୟପଟେ ଦଶହରା ଅବସରରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ନବକଳେବରର ଶୁଭ ମୁହୂର୍ତ୍ତ ପତିତ ପାବନଙ୍କ ସମ୍ମୁଖରେ ଉନ୍ମୋଚିତ କରାଯାଇଛି। ତାଙ୍କରି କଥା ତ ନେଇକି ଆମେ ଆସିଛୁ ଏବଂ ତାଙ୍କରି କଥା ଲୋକଙ୍କୁ ଜଣାଇବା ପାଇଁ ଆମେ କରୁଛୁ ଏ ସିନେମା, ତେଣୁକରି ସବୁ ତାଙ୍କରି ଉପରେ, ତେଣୁକରି ଯାହା ସେ ଆଶୀର୍ବାଦ ଯେମିତି ସେ ଚଲେଇବେ ଆମେ ସେମିତି ଚାଲିବୁ। ବିଜୟାଦର୍ଶୀରେ ରାଜ୍ୟର ଅନେକ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। ଅସତ୍ୟ ଉପରେ ସତ୍ୟର ହେବ ଜୟ, ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ରାବଣ ପୋଡ଼ି ପାଳନ କରାଯାଇଥାଏ। ରାଜଧାନୀରେ ରାବଣ ପୋଡ଼ି ପାଇଁ 6 ଅନୁଷ୍ଠାନକୁ ଅନୁମତି ଦେଇଛି ଅଗ୍ନିଶମ ବିଭାଗ। ମେଜରସରେ ଗୋଟେ ବ୍ୟାରିକେଡ୍ କରିବେ, ସେ ବ୍ୟାରିକେଡ୍ ଭିତରକୁ କୌଣସି ପ୍ରକାର ପବ୍ଲିକକୁ ଏଲାଉ କରାଯିବ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ବାଣଗୁଡ଼ିକ ବ୍ୟବହାର କରିବେ ସେହି ବାଣଗୁଡ଼ିକ ନିଶ୍ଚିତ ଭାବରେ କମ୍ପାନୀ ପ୍ରସ୍ତୁତ ହୋଇଥିବା ଆବଶ୍ୟକ, ମାନେ ରେଜିଷ୍ଟର୍ଡ଼ କମ୍ପାନୀରେ ପ୍ରସ୍ତୁତ ହୋଇଥିବା ଆବଶ୍ୟକ। ତୃତୀୟ କଥା ହେଲା, ଯେଉଁ ଲୋକମାନେ ଫୁଟେଇବେ ସେମାନେ ସୁସ୍ଥ ମସ୍ତିଷ୍କ ହୋଇଥିବା ଆବଶ୍ୟକ ଓ ବୟସ୍କ ହୋଇନଥିବେ କିମ୍ବା କୌଣସି ପିଲା ହୋଇନଥିବେ। ଚାଲିଛି ପାର୍ବଣର ଋତୁ, ସଜେଇ ହୋଇଛି ସଂସ୍କୃତି ଓ ପରମ୍ପରାର ରାଜ୍ୟ ଓଡ଼ିଶା। ଏଥର କରୋନା କଟକଣା ହଟିଥିବାରୁ ଧୁମଧାମରେ ପାଳନ ହୋଇଛି ଦୁର୍ଗାପୂଜା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।